Hello everyone, welcome to another video. ଆଜିର ଭିଡ଼ିଓଟି ଆମର ଓଡ଼ିଆ ଆଉ ପରିବେଶର ରିଟିନ୍ ୱାର୍କ ବିଷୟରେ ହେବ। ତ ଦୁଇଟା ଆମେ ରିଟିନ୍ ୱାର୍କ ଲେଖିଛୁ, ଯାହାଫଳରେ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ସୋ ଷ୍ଟାର୍ଟ କରିବା। ପ୍ରଥମ ଲିଖନ କାର୍ଯ୍ୟଟି ଆମର ଅଛି ଅନୁଭୂତି ଲିଖନ ବା ସର୍ଜନାତ୍ମକ ଲିଖନ। ଓଡ଼ିଆର କ'ଣ ଅଛି ନା, ତୁମ ଅଞ୍ଚଳରେ ପାଳନ କରାଯାଉଥିବା ଯେକୌଣସି ଗୋଟିଏ ପର୍ବ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବା। ଏଠି ଆମେ ନେଇଯାଇଛୁ, ପର୍ବ ହେଉଛି ରଜ ପର୍ବ। ରଜ ପର୍ବ କେମିତି ପାଳନ କରାଯାଏ ନା, ରଜ ପର୍ବକୁ ବହୁତ ଆନନ୍ଦ ଉତ୍ସାହର ସହ ପାଳନ କରାଯାଏ। ଝିଅମାନେ ନୂତନ ପୋଷାକ ପିନ୍ଧି ଦୋଳି ଖେଳିବା ସହ ଖୁସିରେ ସମୟ କାଟନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ମିଠା ପିଠା ପ୍ରସ୍ତୁତ କରାଯାଏ ଏବଂ ସମସ୍ତେ ମିଳିମିଶି ଖାଇଥାନ୍ତି। ଗ୍ରାମ ସହରରେ ବିଭିନ୍ନ ପ୍ରକାର ଖେଳକୁଦ ଆୟୋଜନ କରାଯାଏ। ଏହି ପର୍ବ ଆମ ସଂସ୍କୃତି ଓ ପାରମ୍ପରିକତାକୁ ପ୍ରକାଶ କରେ। ରଜ ପର୍ବ ଆମକୁ ପ୍ରକୃତି ପ୍ରତି ସମ୍ମାନ ଓ ଏକତାର ସନ୍ଦେଶ ବହନ କରେ। ଏଇଟା ହେଉଛି ପ୍ରଥମର ରିଟିନ୍ ୱାର୍କ। ତାପରେ ଆଉ ଗୋଟେ ରିଟିନ୍ ୱାର୍କ ଦେଖିବା କ'ଣ ଅଛି। ଆମର ଦ୍ୱିତୀୟ ଲିଖନ କାର୍ଯ୍ୟଟା ଅଛି ଚିତ୍ର ପଠନ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେକୌଣସି ଗୋଟିଏ ଦେବେ, ଯେମିତିକି ଗୋଟେ ଚିତ୍ରକୁ ଦେଖି ଶିକ୍ଷାର୍ଥୀମାନେ ଦୁଇରୁ ତିନୋଟି ବାକ୍ୟ ଲେଖିପାରିବେ। ଗୋଟେ ଦେଇଦେବା ଆମେ ଚିତ୍ର, ଯେମିତିକି ପିଲାମାନେ ଗଛ ଲଗାଉଥିବାର ଚିତ୍ର ଥିବ ଯଦି, ପିଲାମାନେ ଲେଖିପାରିବେ, ଛାତ୍ରଛାତ୍ରୀମାନେ ମିଶି ଗଛ ଲଗାଉଛନ୍ତି, ସେମାନେ ପରିବେଶକୁ ସବୁଜ ସୁନ୍ଦର କରୁଛନ୍ତି, ଗଛ ଆମକୁ ଶୁଦ୍ଧ ବାୟୁ ଓ ଛାୟା ପ୍ରଦାନ କରୁଛି, ଗଛ ଲଗାଇବା ଆମର କର୍ତ୍ତବ୍ୟ, ଗଛ ପୃଥିବୀକୁ ଥଣ୍ଡା ରଖିଥାଏ। ଏଇଭଳି ଆମର ଆହୁରି ମଧ୍ୟ ତିନିଟା ଅଛି ଲିଖନ କାର୍ଯ୍ୟ, ଆପଣଙ୍କ ଇଚ୍ଛା ଅନୁସାରେ ଲେଖିପାରିବେ। ଆମର ଅଛି ପରିବେଶ ବିଜ୍ଞାନ, ତାର ମଧ୍ୟ ପାଞ୍ଚଟି ଲିଖନ କାର୍ଯ୍ୟ ଅଛି। ସେଥିମଧ୍ୟରୁ ଆମେ ଦୁଇଟା ଲେଖିଛୁ, ଦେଖିଦେବା। ପ୍ରଥମ ଲିଖନ କାର୍ଯ୍ୟ କ'ଣ ଅଛି ନା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ସେଥିପାଇଁ ଗୋଟେ ପରୀକ୍ଷଣ କରିବା, ତାକୁ ଚିତ୍ର ସହ ବର୍ଣ୍ଣନା କରିବା। ଯେମିତିକି ପରୀକ୍ଷଣ ଆମେ କ'ଣ କରିବା ନା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ତାର ପରୀକ୍ଷଣ କରିବା। ତାର ଉଦ୍ଦେଶ୍ୟ ହେଉଛି ଅମ୍ଳଜାନ ଦହନ ସହାୟକ ହୁଏ ବୋଲି ପ୍ରମାଣ ହେବ। ତାର କ'ଣ କ'ଣ ଦରକାର ହେଉଛି? ଗୋଟେ ମହମବତୀ, ଦିଆସିଲି, କାଚ ଗ୍ଲାସ୍, ଗୋଟେ ପ୍ଲେଟ୍, କିଛି ପାଣି ଦରକାର ହେଉଛି। ତାର ପ୍ରକ୍ରିୟା ହେଉଛି ପ୍ଲେଟ୍ ମଧ୍ୟରେ ମହମବତୀକୁ ଭଲ ଭାବେ ରଖିବା, ପ୍ଲେଟ୍ରେ ମହମବତୀ ଚାରିପାଖରେ କିଛି ପାଣି ଢାଳିବା, ଦିଆସିଲି ସାହାଯ୍ୟରେ ମହମବତୀକୁ ଜଳାଇବା, ଜଳୁଥିବା ମହମବତୀ ଉପରେ କାଚ ଗ୍ଲାସ୍କୁ ଢାଙ୍କି ଦେବା। ବର୍ତ୍ତମାନ କ'ଣ ଘଟୁଛି ଦେଖିବା ନା, ଆମେ ପର୍ଯ୍ୟବେକ୍ଷଣ କଲେ ମହମବତୀ କିଛି ସମୟ ପର୍ଯ୍ୟନ୍ତ ଜଳିଲା, ପରେ ନିଜେ ମହମବତୀ ଲିଭିଗଲା, ତାପରେ ପାଣି ଗ୍ଲାସ୍ ଉପରକୁ ଉଠିଗଲା। ଏଇଭଳି ଭାବରେ ଚିତ୍ର କରିଦେବେ। ଏଇଥିରୁ ଆମେ କ'ଣ ଜାଣିଲେ ନା, ମହମବତୀ ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ। ଗ୍ଲାସ୍ ଢାଙ୍କି ଦେଲେ ଭିତର ଅମ୍ଳଜାନ କିଛି ସମୟରେ ଶେଷ ହୋଇଯାଏ, ତେଣୁ ଗ୍ଲାସ୍ ଭିତରେ ଅମ୍ଳଜାନ ନଥିବାରୁ ନିଆଁ ଲିଭିଗଲା। ଏଥିରୁ ପ୍ରମାଣ ହେଲା ଯେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଆମର ଦ୍ୱିତୀୟ ଲିଖନ କାର୍ଯ୍ୟଟା ଅଛି ବାୟୁ ପ୍ରଦୂଷଣ କ'ଣ, ଏହାର କାରଣ ଗୁଡ଼ିକ ଲେଖିବା ଆଉ ବାୟୁ ପ୍ରଦୂଷଣ ରୋକିବାର ଉପାୟ ଗୁଡ଼ିକ ଲେଖିବା। ଆମର ପ୍ରଥମ ଅଛି, ବାୟୁ ଆମ ଜୀବନର ଅତ୍ୟନ୍ତ ଆବଶ୍ୟକ ଉପାଦାନ। ଶୁଦ୍ଧ ବାୟୁ ବିନା ମଣିଷ, ପଶୁପକ୍ଷୀ, ଉଦ୍ଭିଦ ଜୀବନ ଅସମ୍ଭବ। କିନ୍ତୁ ବିଭିନ୍ନ କାରଣରୁ ବାୟୁ ଦୂଷିତ ହେଉଛି, ଯାହାକୁ ଆମେ ବାୟୁ ପ୍ରଦୂଷଣ ବୋଲି କହିବା। ବାୟୁରେ ଧୂଆଁ, CO2, CO, sulphur dioxide ଭଳି ବିଷାକ୍ତ ଗ୍ୟାସ୍ ଓ ଧୂଳିକଣିକା ମିଶି ବାୟୁକୁ ଅଶୁଦ୍ଧ କରିଦେଲେ ତାହାକୁ ବାୟୁ ପ୍ରଦୂଷଣ ବୋଲି କୁହାଯାଏ। ତାର କାରଣ ଗୁଡ଼ିକ ହେଉଛି ଯାନବାହନରୁ ବାହାରୁଥିବା ଧୂଆଁ, କାରଖାନା ଓ ଶିଳ୍ପକେନ୍ଦ୍ରରୁ ବାହାରୁଥିବା ଧୂଆଁ, ବାଣ ଫୁଟାଇବା ଦ୍ୱାରା, ଗଛ କାଟିବା ଦ୍ୱାରା, ପ୍ଲାଷ୍ଟିକ ଓ ପଲିଥିନ୍ ଜଳାଇବା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ରୋକିବାର ଉପାୟ ହେଉଛି ଅଧିକ ଗଛ ଲଗାଇବା ଓ ବନ ସୁରକ୍ଷା କରିବା, ଇ ଯାନବାହନ ଅଧିକ ପରିମାଣରେ ବ୍ୟବହାର କରିବା, ବାଣ ଫୁଟାଇବା ବନ୍ଦ କରିବା, ପ୍ଲାଷ୍ଟିକ ଓ ପଲିଥିନ୍ ଜଳାଇବା ବନ୍ଦ କରିବା, ବାୟୁ ପ୍ରଦୂଷଣ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା। ବାୟୁ ପ୍ରଦୂଷଣ ଆଜିର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ତେଣୁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କଲେ ଏହାକୁ ରୋକିପାରିବା। ତେଣୁ ଆମର ଉପସଂହାର କହିଲା, ଶୁଦ୍ଧ ବାୟୁ ହେଉଛି ସୁସ୍ଥ ଜୀବନର ଆଧାର।